ଏଭ୍ରିୱାନ୍, ମୋ ଭଏସ୍କୁ ଇଗ୍ନୋର କରନ୍ତୁ, ଥଣ୍ଡା ଆଉ ମୋତେ ଜମା ଛାଡ଼ିବାର ନାହିଁ। ଏଠି ଦେଖନ୍ତୁ, ଶାଢ଼ୀ ଆରେଞ୍ଜ କରିବାର ଯାହା ବିଧି ଥାଏ ତାକୁ ଫାଷ୍ଟ କମ୍ପ୍ଲିଟ୍ କଲୁ। ତାପରେ ପୁପୁ ଆଉ ମୁଁ ଲାଗି ପଡ଼ିଲୁ ସେ ଶାଢ଼ୀ ଗୁଡ଼ାକ କେମିତି ଟ୍ରଲିରେ ଭରି ହେବ। ତ ଏତେ ଗୁଡ଼ା ଶାଢ଼ୀ ଦେଖି ଜାଣିଲୁ ଯେ ଗୋଟେ ଟ୍ରଲିରେ ଜାଗା ହେବ ଅସମ୍ଭବ। ଆମେ ଏଇଟା ତ ଫାଷ୍ଟରୁ ହିଁ ଭାବିଥିଲୁ, ଫ୍ୟାନ୍ସି ଶାଢ଼ୀ ଗୁଡ଼ାକ ଗୋଟେ ଟ୍ରଲିରେ ରଖିବୁ ଆଉ ଗୋଟେ ଖାଲି କଟନ୍ ଶାଢ଼ୀ। ବଟ୍ ଗୋଟେରେ ଜାଗା ହେବନି ଫ୍ୟାନ୍ସି ଶାଢ଼ୀ ଗୁଡ଼ା। ବହୁତ ଥର ଆମେ ଟ୍ରାଏ କରି କାଢ଼ିବା, ରଖିବା, ଏମିତି ପରେ ଡିସାଇଡ଼୍ ଏଇଆ ହିଁ ହେଲା, ଏଇଟା ପସିବଲ୍ ହିଁ ନୁହେଁ ଗୋଟେ ଟ୍ରଲିରେ ଜାଗା ଧରିବା ଫ୍ୟାନ୍ସି ଗୁଡ଼ାକ, ଦୁଇଟା ତ କରିବାକୁ ପଡ଼ିବ। ବଟ୍ ମ୍ୟାକ୍ସିମମ୍ ଯେତେ ହେଇପାରିବ ଏ ଟ୍ରଲିରେ, ସେଇଟା ରଖିବା ପାଇଁ ଟ୍ରାଏ କଲୁ। କେତେ ସୁନ୍ଦର ଭାବରେ ଆରେଞ୍ଜ ହେଇପାରୁଛି ଦେଖନ୍ତୁ। ଏଇଟା କେବଳ ପୁପୁର ଥଟ୍ ଅଫ୍ ମାଇଣ୍ଡ ପାଇଁ। ମୁଁ ତ ବିଲକୁଲ ରଖିପାରୁନଥିଲି ଆଉ ଭାବି ବି ପାରୁନଥିଲି ଯେ ଏତେ ଗୁଡ଼ା ତା ଭିତରେ ଆରେଞ୍ଜ ହେଇପାରିବ। ବହୁତ ବଢ଼ିଆରେ ଆରେଞ୍ଜ ସେ ବତଉଥିଲେ ମୋତେ, ଆଉ ସେମିତି ରଖିବା ଫଳରେ ବହୁତ ଗୁଡ଼ାକ ଶାଢ଼ୀ ଆରେଞ୍ଜ ହେଇଗଲା। ଯାଉ, ଏଇଠି ଦେଖନ୍ତୁ, କଟନ୍ ଶାଢ଼ୀ ଗୁଡ଼ା ବି ଗୋଟେ ଇଏରେ କଲୁ। ଯାହା ରହିଗଲା ତାକୁ ଆଉ ଗୋଟେ ଟ୍ରଲି ଆମକୁ ନେକ୍ସଟ ଟାଇମ୍ କେତେବେଳେ କରିବାକୁ ପଡ଼ିବ। ଏ ସବୁ ଜିନିଷ ଏତେ ସହଜରେ ମୁଁ କରିପାରୁଛି ପୁପୁ ପାଇଁ। Thank you Pupu, ସବୁଦିନ thank you କହୁଛି, ଆଉ ଯେତେ thank you କହିଲେ ବି କମ୍ ହିଁ ହେବ, କାରଣ ଯେତେ କୋପରେଟ୍ ସିଏ ମୋତେ କରୁଛି ଆଉ କେହି ନୁହଁ। ଭଉଣୀମାନେ ସମସ୍ତେ ଦୂରରେ ଆସିବେ, ବଟ୍ କାମ ଗୁଡ଼ାକ ବହୁତ ଗୋଟେ ଗୋଟେ ଆମକୁ ସରେଇବାକୁ ପଡ଼ିବ। ତ ସବୁ କୁଆଡ଼େ ଯିବି, କେମିତି ଯିବି, କେଉଁଠିକି ଯିବି, କେଉଁଠୁ କେଉଁ ଜିନିଷ ଆଣିବ, ସବୁଥିରେ ସାହାଯ୍ୟ କରୁଛି ବହୁତ। ମୋତେ କହିବା ଦରକାର ନାହିଁ, ଆପଣମାନେ ତ ଭିଡ଼ିଓରେ ବି ଦେଖୁଥିବେ ଯାହା ସେ କରୁଛି। ଯଦି କେବେ ଦରକାର ପଡ଼େ ମୋର, ମୁଁ ନିଶ୍ଚିନ୍ତ କରିପାରିବି, ଯଦି ନିଶ୍ଚିନ୍ତ କରିବି ତା ପାଇଁ। Thank you Pupu. ରହିଲି ସାଙ୍ଗମାନେ, ପୁଣି ଦେଖା।